ତୁମ ମୋର କଣ ଲାଜ ନାହିଁ? ମତେ କହୁଛ ଯେ ପଳିଲୁ ତା ପାଖକୁ ଗାଡି ଦେଖିକି? ସେଠି ତ କଣ ପଳେଇଲି କରିଥାନ୍ତି? ବୋଲି, ମୁଁ କହିଲି ପଳେଇଲି ବୋଲି, ତୁମେ କଣ କହିଲ ମୁଁ ମତେ? ତ କହିଛି ତମକୁ ପଳେଇଲି ମୁଁ ବୋଲି ସେଇଆ, ତା ତୁମକୁ ଦେଖିକି। ମୁଁ ଆଜି ସକାଳେ ଫୋନ କରି କଣ କହିଲି? ସକାଳେ ଫୋନ କରି କହିଲି କଣ ତମକୁ ଆଜି? ମୁଁ ନା ଗୋଟେ ବାବୁରୁ ଛୁଆ ହେଇଥିବ। ଆଉ ତ ଖାଉନା, ଖାଇପାରିବ କି ତୁମେ? ରାଣ କଥା ମେଞ୍ଚନ ଯେ ବଡ, ଖାଇପାରିବ ନା ମମି କରାଣ କହିଛି ବୋଲି ମୁଁ ଏତେ କଥା? ତୁ ମା ମମି ରାଣ ଖାଇଲୁ ନା? କହିଲୁ ତୋ ମା ରାଣ ଖାଇଲୁ ବେ, ଏଇଆ କହିଲୁ ତୁ ମୋ ମା ଓହୋ, ରାଣ ମୁଁ ଖାଇଲୁ? ରାଗରେ ମାଟା କଥା ପୁଣି ମମି କହିଲି କି ନାଇଁ? ପୁଣି ତାପରେ ମୋର ସଂସ୍କାର ଭରପୁର ଅଛି ହେଲା, ଯଦି ମୁଁ ମୋ ସଂସ୍କାର ଭିତରେ ଆସିବି ତୁମର ସବୁ ପୋଲ କରିକି ବୁଲି ଆଣିଥାବେ ଏଠି। ସଂସ୍କାର କଥା, ତମ ସଂସ୍କାର ଥିଲା ଏଇଆ? ତମ ସଂସ୍କାର ଥିଲା ଯେଉଁ ଗପୁଥିଲ ବସିକି? ତମର ଏଟା ସଂସ୍କାର? ତମର ଏଟା ମନେ ନାହିଁ ତମର କଣ ଗପୁଥିଲ ବସରେ? କି କିଟା ଗପୁଥିଲ? ତମର ଏଟା ସଂସ୍କାର? ସଂସ୍କାର ତମର ଏତେ ସେଇଟା? ବୋଉଙ୍କୁ ଫୋନ ଦେଲ, ସେ ମୋ ତମ ସହିତ ତୁଳନା କରୁଥିଲ ଯେ, ତମ ବୋଉଙ୍କୁ ଘୋଡା ମୁଁ ଫୋନ ଦେଲ, କହୁଥିଲି କାହାକୁ ଫୋନ ତମ ଦେବେନି। କଥାବାର୍ତ୍ତା ଗୁଡା ଲାଗୁଛି ଯେମିତି ତୋର 20 ଟଙ୍କା ଖାଇଯାଇଛି। ଏବେ ଫୋନ କରିବ ନାହିଁ, ମୁଁ ସାରସ୍ୱତ ଗପିବି, ମୁଁ ବୋଉ ଆଗରେ କହୁଛି, ମୁଁ ତା ସହିତ ଗପିବି ଗପିବି କଣ କରିବ କି? ମୋର ମୁଁ ସାରସ୍ୱତ କଣ କେତେ ଟଙ୍କା ସହିତ ଗପିବି? ସେୟା କଣ କରିବ? ଚୁପଚାପ ତୁମେ ବୋଉକୁ କଲ କର, ଆଜିକୁ କଥା ସତର ହୁଅ। ଅଠର ଦିନ ହବା ହେଲା, ତୁମେ ଭୁଲି ଯାଅ କି ମୁଁ ତମ ସହିତ କଥା ହେବି ବୋଲି, ବୁଝିଲ? ଯାହା ବି କର ମୁଁ କଥା ହେବି ନାହିଁ। ଆ ସାରସ୍ୱତ କଥା, ମୁଁ ସାରସ୍ୱତ ସହିତ କଥା ହେବି, ମତେ କିଛି କେ କହିବେନି ମୋ ଘର ଲୋକ। ମୋର ଆଣ ତମେ ସାର ସାଙ୍ଗ କଥା ହବ। ତମର ଆଣ ଖାଇ କହୁଛି, ମୁଁ ସାରସ୍ୱତ କଥା କଥା ହେଇପାରିବି? ମତେ କି ମୋ ଘରେ କିଛି କହିବେନି? ସାହସ ସେ କରୁ ତୁମର ସାଙ୍ଗ କଣ ଆଗରୁ କଥା ହେଇନି କି? ସାରସ୍ୱତ ଆଗରୁ କଥା ହେଇଥିଲ? କଥା କୋଉ ସାତଟାରେ, ଥର କଥା ହଉଥିଲ? କୋଉ ଥର କଥା ହେଇଥିଲ? ଆଗରୁ କଥା ହେଇଥିଲେ ସପିଂ କୋଉ କରିବାକୁ ହିସାବରେ ଯାଇଥିଲେ, ସପିଂ କରିବାକୁ ସପିଂ ଯାଇଥିଲେ। ଆଇ ଆମ ତମର? ଡ୍ରେସ ତମେ ଚେଞ୍ଜ ସାତ ଥର ଫୋନ ଉଠୁନଛ, ମୁଁ ତମ ସେଇ ଲିଟୁ ଭାଇଙ୍କୁ ପିଟୁ ଭାଇଙ୍କୁ ଫୋନ କରିଦଉଛି ସମସ୍ତଙ୍କ ସାଙ୍ଗେ। ତପନକୁ ଫୋନ କରୁଥିଲ ତପନକୁ ମୁଁ ଫୋନ ଏଥିପାଇଁ କରିଥିଲି ଯେ ଆଜି ଶୁଣ, ଯଦି ମୁଁ ବା କହିଲି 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 ଭଗବାନଙ୍କୁ ମୁଁ ମାନୁଛି, ଯଦି ସାରସ୍ୱତ ଯଦି ମୁଁ କ'ଣ ସରିତାକୁ ଯଦି ଫୋନ କରିଥିବି, ଯା ଆଉ ଅଲଗା କିଛି ରିଜିନ ପାଇଁ ଯଦି ମୁଁ ଫୋନ କରିଥିବି, ଜ୍ୟାକେଟ ବିନା, ଜ୍ୟାକେଟ କୁ ଛାଡିକି ଯଦି ଅଲଗା ଆଉ କିଛି ପାଇଁ ରିଜିନ କରିଥିବି, ମୋ ଲାଇଫରେ ମୁଁ କେବେ ଉପରକୁ ଉଠି ପାରିବିନି ହେଲା। ନା ଡାଉଟ ଥିଲା ନା କ'ଣ ଥିଲା, କେବଳ ଜ୍ୟାକେଟ, କାହିଁକି ତୁମେ ଶୀତ ବହୁତ ସରିତାକୁ ପଡ଼ୁଛି। ଶୁଣ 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 ତୁମେ ସରିତାକୁ ଫାଷ୍ଟ ଫୋନ କରି କହିଲ କଣ ମତେ କହିଲ? କହିଲି ସରିତା ତାକୁ ଜ୍ୟାକେଟ ଆଣିଛି କି? ସେ ଫୋନ ଉଠଉନି କ'ଣ ପାଇଁ, ତାକୁ ପଚାର ଜ୍ୟାକେଟ ଆଣିଛି କି ନାହିଁ। ସେ ସେଇଠୁ କହିଲା ସେ ନାଇଁ, ସେ ମାର୍କେଟରେ ଅଛି, ସେ ଦିଦି ଘରଟି ଅଛି ମାର୍କେଟରେ, ଆଉ ନାଇଁ ମାର୍କେଟରେ ଅଛି, ସୁନିତା ତାର ସ୍କୁଲ ଫ୍ରେଣ୍ଡ କଣ ସୁନିତା ପାଇଁ ସାଙ୍ଗରେ, ତାକୁ ଫୋନ କରି କୁହାବେ ଏତେ କଥା? ଏଟା ମୁଁ କହିନି, ଏଟା ସିଏ କହିଲା। ତୁମେ ଫୋନ ତାକୁ କରିଛ ସେଥିପାଇଁ? ତମେ ତାକୁ ଫୋନ କରି ଫାଷ୍ଟ କଲ, ସେ କୁଆଡେ ଗଲା? ତାକୁ ମୁଁ ଫୋନ କରି କହିଲି, କହିଲି ଫୋନ କାଇଁ ଉଠଉନି? ସେ ଓବିୟସଲି ଫୋନ ହଁ, ଉଠଉନି, କଣ ସେ ପାଇଁ ଜଣେ ପଚାରିବ କଣ ନା। ପାଇଁ କଣ ପାଇଁ ତାକୁ ଫୋନ କରାହବ? ଏବେ ତୁମେ 2 ଘଣ୍ଟା ପର୍ଯ୍ୟନ୍ତ ଫୋନ ଟା, ମୁଁ ଲିଟୁ ଭାଇଙ୍କୁ ଫୋନ କରି କଥା ହଉଛି ତାଙ୍କ ସହିତ। ତପନକୁ ଫୋନ କରୁନ ତମେ, ତପନ ତପନ ହୁଅ ନାହିଁ, ତମେ ତପନକୁ ଫୋନ କରୁନ, ତୁମେ 2 ଘଣ୍ଟା ପର୍ଯ୍ୟନ୍ତ କୁଆଡେ ଉଡି ଯାଏ ନା କେବେ ଜୀବନରେ? ଜୀବନ ଚକ୍କର ତପନକୁ ଫୋନ କରୁନ। ତପନକୁ କେତେବେଳେ ଫୋନ କଲି? ଯେ ଉଡି ଯାଇଛି ଜୀବନ ସାର, ଉଡିଗଲେ ତପନକୁ କେତେବେଳେ ଫୋନ କଲି? ତୁମେ ଯେ ଘଣ୍ଟେ ପରେ ମତେ ଫୋନ କଲନି, ତପନକୁ ମୁଁ 10ଟା ଆଣିକି ମୁଁ ଦଶ ତମକୁ ମିନିଟ ରେ 15 ମିନିଟ ମୁଁ ରେ ଫୋନ ଯଦି କରି ଦି ଘଣ୍ଟା ପକେଇଲି, ୱେଟ କରିଥାନ୍ତି, ମୁଁ 2 ଘଣ୍ଟା ୱେଟ କରିଥାନ୍ତି କଲନି କାହିଁକି? ତୁମେ? 2 ଘଣ୍ଟା ୱେଟ କଲା ବେଳକୁ ଶୀତ ଶେଷ ହେଇଯାଇଥିବ, ଅନୁଗୁଳ ଶୁଣ ଶୀତ ଶୁଣ, ପ୍ରବାହିତ ହେବ। ତୁମେ ମତେ ଠାୱା ମାରନି, ବୁଝୁ କି ତୁମେ କହିଲି ମତେ ପରା, ବିଲକୁଲ ଭଗବାନଙ୍କ ଠାୱା କସମ ନେଇ ମାରନି। କହୁଛି, ଯଦି ମୁଁ ଜ୍ୟାକେଟ ଠୁ ଆଉ କିଛି ଅଲଗା ରିଜିନ ପାଇଁ ଫୋନ କରିଥିବି ସରିତାକୁ, ତମକୁ ତ ଦି ହଁ ପରେ ଫୋନ କଲି, ତମେ ସରିତା ଘରେ ଅଛ, ସରିତା ଶୁଣ, ଖାଲି ଯେ ଜ୍ୟାକେଟ ପାଇଁ ଫୋନ କରେ ସେ କହିବନି କି କୁଆଡେ ଗଲା? ସେ ଫୋନ ମୋର ଉଠଉନି। ଯାହା ତା ସରିତାକୁ ଫୋନଟା କରି ସେ ମତେ ରିଜିନ ପଚାରୁନି, ତ ମତେ କଣ ଫୋନ କରିଛି ବୋଲି ସେ ଜାଣିବନି। ଫୋନ ତୁମେ ଶୁଣ, ମତେ ତମେ ତ କିଛି ନାହିଁ ମନରେ, ମୋ ନାହିଁ ନାହିଁ ତ ନାହିଁ, ତମେ ମତେ ଫୋନ ଫୋନ କରନି, ଯାହା କରୁଛ କର ତମେ, ବୁଝିଲ? ମୁଣ୍ଡ ଫୁଣ୍ଡ ଖରାପ ହେଲାଣି, ମୁଁ ଆଉ ହେଇପାରିବନି, ମୁଣ୍ଡ ରଖୁଛି ମୁଁ।